ଏକ ସତ୍ୟ ଭଲ ପାଇବା କାହାଣୀ। ପ୍ରଭାତ ଏବଂ ସୁମି ଗାଁର ଦୁଇଜଣ ପିଲାଦିନର ସାଙ୍ଗ। ଛୋଟବେଳରୁ ଦୁଇଜଣ ଏକାଠି ଖେଳିଥାନ୍ତି, ପଢ଼ିଥାନ୍ତି ଏବଂ ହସିଥାନ୍ତି। ସେମାନଙ୍କ ମଧ୍ୟରେ ଏକ ଅଲଗା ସମ୍ପର୍କ ରହିଥିଲା, ହେଲେ ଦୁହେଁ ଜଣେ କେବେ ବୁଝିପାରିନଥିଲେ ଯେ ଏହା ଏକ ଭଲ ପାଇବା। ସମୟ ବିତିଗଲା, ଦୁଇଜଣ ଅଲଗା ଅଲଗା ସ୍ଥାନରେ ଉଚ୍ଚ ଶିକ୍ଷା ଗ୍ରହଣ କଲେ। ପ୍ରଭାତ ଭୁବନେଶ୍ୱରରେ MA ପଢ଼ୁଥିଲା ଏବଂ ସୁମି କଟକରେ ଡାକ୍ତରୀ ପଢ଼ୁଥିଲା। ଜୀବନର ବ୍ୟସ୍ତତା ମଧ୍ୟରେ ଦୁହେଁ ଦୁହିଁଙ୍କୁ ଭୁଲିଗଲେ, କିନ୍ତୁ ମନର ଏକାନ୍ତ କୋଣେ ଏବେ ବି ଏକାଠି ହେବାର ଆଶା ଜୀବନ୍ତ ରହିଲା। ଏକ ଦିନ ସୁମି ହଠାତ୍ ପ୍ରଭାତଙ୍କୁ ମେସେଜ କଲା, କେମିତି ଅଛ? ପ୍ରଭାତ ଅଚମ୍ବିତ ହୋଇ ଉତ୍ତର ଦେଲା, ଭଲ ଅଛି, ତମେ କେମିତି? ଏଭଳି ଛୋଟ ଛୋଟ କଥାବାର୍ତ୍ତା ମଧ୍ୟରେ ଦୁଇଜଣ ପୁଣି ନିକଟିତ ହେଲେ। ଏକ ଦିନ ପ୍ରଭାତ ସାହସ କରି ସୁମିଙ୍କୁ କହିଦେଲା, ମୁଁ ତୁମକୁ ଛୋଟବେଳଠାରୁ ଭଲ ପାଏ। ସୁମି ହସି କହିଲା, ମୁଁ ମଧ୍ୟ ତୁମକୁ ସେହି ଭାବରେ ଭଲ ପାଏ, କିନ୍ତୁ ଭୟ ଲାଗୁଥିଲା କହିବାକୁ। ସେହି ଦିନ ଦୁଇ ଜଣଙ୍କ ଜୀବନ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। ନିଜ ଲକ୍ଷ୍ୟ ପୂରଣ କରିସାରି ସେମାନେ ବିବାହ କଲେ ଏବଂ ଏକ ସୁଖମୟ ଜୀବନ କାଟିଲେ। ଭଲ ପାଇବା କେବେ ବି ଦୂର ନଥାଏ ଯଦି ମନ ସତ୍ୟ ଥାଏ। ଏହି କାହାଣୀ ଏହି କଥା କହେ, ଯଦି ଭଲ ପାଇବା ସତ୍ୟ ଥାଏ, ସେ ଗୋଟେ ନା ଗୋଟେ ଦିନ ନିଶ୍ଚୟ ପୂରଣ ହୋଇଥାଏ।